ବିଧାୟକ, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସାର୍, ଆପଣଙ୍କ ମନ୍ତ୍ରୀ ପଦ ମିଳିବା କଥା। ସେ ବିଷୟରେ କ'ଣ କହିବେ ସାର୍? ଚର୍ଚ୍ଚା ତ ଟିଭିରେ ବେଶୀ ହେଉଛି ଯେ, ତେବେ ଏଇଟା ତ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର, ପ୍ରିରୋଗେଟିଭ୍। ତେଣୁ ଏଥିରେ ତ କହିହେବନି କିଛି ଯେ ମନ୍ତ୍ରିମଣ୍ଡଳ ହେଇଗଲି, ମନ୍ତ୍ରୀ ହେଇଗଲି କି କ'ଣ ହେବ, ସେ କଥା କିଛି କହିହେବନି। ପିଓରଲି ଅନସର୍ଟେନ୍। ଆମ ପାଖରେ କିଛି ଖବର ନାହିଁ, ଏପର୍ଯ୍ୟନ୍ତ କିଛି ଖବର ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ତାଙ୍କର ବ୍ୟବସ୍ଥା, ମୁଁ ଯେତିକି ଜାଣିଛି, ସେ ଇନଫର୍ମେସନ୍ ନିଜେ ହିଁ କଥା ହେଇଯାନ୍ତି ଯେ ତୁମକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ଶପଥ ନେବ ଆସିକି, ଏମିତି ଇନଫର୍ମେସନ୍ ଗୋଟେ ଆସେ। ଏପର୍ଯ୍ୟନ୍ତ କିଛି ପହଞ୍ଚିନି ମୋ ପାଖରେ। ତେଣୁ କିଛି କହିହେବନି ଯେ, ପିଓରଲି ଅନସର୍ଟେନ୍ ଥିଙ୍ଗ। ତାଙ୍କର ପ୍ରିରୋଗେଟିଭ୍, ତାଙ୍କର ଇଚ୍ଛା ଯାହା ସେୟା କରିବେ ଆଉ ସେ। ମାତ୍ର ଆପଣ ବରିଷ୍ଠ ବିଧାୟକ, ଅନେକ ଅଭିଜ୍ଞତା ଆପଣଙ୍କର ରହିଛି। ଆପଣଙ୍କୁ ନେଇ ମଧ୍ୟ ଜଳେଶ୍ୱରବାସୀ, ଜିଲ୍ଲାବାସୀ ମଧ୍ୟ ଅନେକ ଆଶା, ସ୍ୱପ୍ନ ଦେଖୁଛନ୍ତି। କ'ଣ କହିବେ? ନାଇଁ, ଆଶା ତ ଆଶାର ବୈତରଣୀ। ସ୍ୱପ୍ନ କେବେ ସରେ ନାହିଁ। ସ୍ୱପ୍ନ ଜିଲ୍ଲାବାସୀ ଦେଖିବା ସ୍ୱାଭାବିକ, କାରଣ ଜିଲ୍ଲାରେ ସର୍ବାଧିକ ଭୋଟ ମୁଁ ପାଇଥିଲି 19 ମସିହାରେ। ଏଥରକ ମଧ୍ୟ highest lead in the district and in ଷ୍ଟେଟ୍ରେ ମଧ୍ୟ ଗୋଟେ ପୋଜିସନ୍ରେ ମୁଁ ଅଛି। ତେଣୁ ସେ ଦୃଷ୍ଟିରୁ ଚର୍ଚ୍ଚା ହେବା କଥା ସ୍ୱାଭାବିକ। ତାପରେ ଆମର performance outside assembly, inside assembly, ତାକୁ ବି ସମସ୍ତେ ଜନସାଧାରଣ, ବାଲେଶ୍ୱରବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତେଣୁ ସେ ଦୃଷ୍ଟିକୋଣରୁ ଆମ ପାଖରେ ଯାହା ଆମର ମାପକାଠି, ଯାହା ହିସାବ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ବିଚାର କରିବେ ଆଉ। ଯଦି ମନ୍ତ୍ରିମଣ୍ଡଳ ମିଳେ, ରହିବ ଖେଳ? ମନ୍ତ୍ରିମଣ୍ଡଳ ମିଳେ, ସେତେବେଳକୁ ଦେଖିବା କ'ଣ କହିବା ନ କହିବା। ଆଜିଠୁ କିଛି ମାନେ କଥା କହିହେବନି ସେ ବିଷୟରେ କିଛି। ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି? ମୁଁ ଆଶାବାଦୀ 1% ବି ନାହିଁ।